କୁମାରୀ ଝିଅମାନେ ସମ୍ଭୋଗ ସମୟରେ କରିଥାନ୍ତି ଏଭଳି କିଛି ଜିନିଷର ଅଧିକ ବ୍ୟବହାର। ଆସନ୍ତୁ ଜାଣିବା ସେ ବିଷୟରେ। ତା ପୂର୍ବରୁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆମର ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଅଧିକାଂଶ ସମୟରେ ଲୋକେ ସୁରକ୍ଷିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା ସମୟରେ କଣ୍ଡୋମର ବ୍ୟବହାର କରିଥାନ୍ତି। ପୂର୍ବ ସମୟରେ ତ ଲୋକମାନେ ଏହାର ବ୍ୟବହାର କରିବାକୁ ଲାଜ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି ଏବଂ ଏବେ ଲୋକେ ଏହି ଜିନିଷର ବ୍ୟବହାରକୁ ନେଇ ବେଶ ଜାଗୃତ ଅଛନ୍ତି ଏବଂ ଆଜିର ସମୟରେ ମହିଳାମାନେ ସେକ୍ସକୁ ନେଇ ବେଶ ଜାଗୃତ ଅଛନ୍ତି। ଏହି ରିପୋର୍ଟ ଅନୁସାରେ ବିଗତ 10 ବର୍ଷରେ ଅବିବାହିତ ମହିଳାଙ୍କର ସେକ୍ସୁଆଲ୍ ଆକ୍ଟିଭିଟି 15ରୁ 49 ବର୍ଷ ମଧ୍ୟରେ 2% 12% ବୃଦ୍ଧି ପାଇଛି ଏବଂ 20ରୁ 24 ବର୍ଷର ମହିଳାମାନେ କଣ୍ଡୋମ ବ୍ୟବହାର କରୁଛନ୍ତି। ସର୍ଭେ ଅନୁସାରେ କୁହାଯାଇଛି ଯେ ଗର୍ଭ ନିରୋଧକରେ କଣ୍ଡୋମକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ପାଖାପାଖି 76% ଲୋକ ଏହାକୁ ଭରସା କରିଥାନ୍ତି।